କ'ଣ କେଶର ଖାଇବା ଦ୍ୱାରା ଶିଶୁର ରଙ୍ଗ ସଫା ହୋଇଥାଏ? ନା। ଗର୍ଭାବସ୍ଥା ସମୟରେ କେଶର ଖାଇବା ଦ୍ୱାରା ଗୋରା ଶିଶୁ ଜନ୍ମ ହୋଇଥାଏ, ଏହା ପୂରାପୂରି ମିଥ୍ୟା ଅଟେ। ଗର୍ଭାବସ୍ଥା ସମୟରେ କେଶର କେବେଠୁ ଖାଇବେ? ନିଜ ଇଚ୍ଛାରେ କେଶର ଖାଇବା ଷ୍ଟାର୍ଟ କରିବେ ନାହିଁ। ଡାକ୍ତରଙ୍କ ପରାମର୍ଶ ନେଇ କେଶର ଖାଇବା ଷ୍ଟାର୍ଟ କରିବେ। ଡାକ୍ତର ଆପଣଙ୍କୁ 5 ମାସ ବା ସେକେଣ୍ଡ ଟ୍ରାଇମିଷ୍ଟର ପାଖରୁ କେଶର ଖାଇବା ପାଇଁ ଅନୁମତି ଦେଇପାରନ୍ତି। ଗର୍ଭାବସ୍ଥାରେ କେଶରର ଫାଇଦା। ଏହା ପାଚନ କ୍ରିୟାରେ ସୁଧାର ଆଣି ଏସିଡିଟି, ଗ୍ୟାସ୍, କୋଷ୍ଠକାଠିନ୍ୟରୁ ଆରାମ ଦେବାରେ ସାହାଯ୍ୟ କରେ। ବାନ୍ତି ଓ ମୁଣ୍ଡ ବୁଲାଇବା ସମସ୍ୟାରୁ ବଞ୍ଚିବା ପାଇଁ ଗୋଟେ ଗ୍ଲାସ୍ କ୍ଷୀରରେ କେଶର ପକାଇ ପିଅନ୍ତୁ। ଏଲର୍ଜି ଓ ନାକ ବନ୍ଦ ସମସ୍ୟାରୁ ବଞ୍ଚିବା ପାଇଁ କେଶର ବାଲା କ୍ଷୀର ସେବନ କରନ୍ତୁ। ଏହା ରକ୍ତରେ ହିମୋଗ୍ଲୋବିନ୍ର ମାତ୍ରା ବଢ଼ାଇବାରେ ସାହାଯ୍ୟ କରେ। ଆଣ୍ଠୁ ଦରଜ ଓ ପେଟ ଦରଜରୁ ବଞ୍ଚିବାରେ ଏହା ଔଷଧ ପରି କାମ କରେ। ଏହା ହାଡ଼, ଦାନ୍ତ, କିଡନୀ ମଜବୁତ ବନାଇବାରେ ସାହାଯ୍ୟ କରେ। କେଶର ଓ ଜଷ୍ଟି ମଧୁକୁ ପେଷ୍ଟ କରି ସେଥିରେ କ୍ଷୀର ମିଶାଇ ଲଗାଇଲେ କେଶ ଝଡ଼ିବା ବନ୍ଦ ହେବ। ଗର୍ଭାବସ୍ଥାରେ ନିଦ ନ ହେବା ପ୍ରୋବ୍ଲେମରୁ ମଧ୍ୟ ଏହା ବଞ୍ଚାଇଥାଏ। ପିମ୍ପଲ ଓ ଗର୍ଭାବସ୍ଥାର ଅନ୍ୟାନ୍ୟ ସମସ୍ୟାରୁ ମଧ୍ୟ ଏହା ବଞ୍ଚାଇଥାଏ।